ମୁଁ ଦୀର୍ଘ 15 ବର୍ଷ ଧରି ଛାତ୍ର କଂଗ୍ରେସର କର୍ମକର୍ତ୍ତା ହିସାବରେ କାମ କରିଛି ଏବଂ ମୋତେ 4.5 ବର୍ଷ ସୁଯୋଗ ମିଳିଥିଲା ମଧ୍ୟ ମୁଁ ଗୋଟେ ଦଳର ଗୋଟେ ସେନା ହିସାବରେ ମଧ୍ୟ ଦଳ ପାଇଁ ଲଢ଼େଇ କରିଛି ଜେଲ୍ ମଧ୍ୟ 3-3 ଥର ଯାଇଛି 25 ପାଖାପାଖି ମୋ ନାଁରେ ସଙ୍ଗୀନ ଦଫା ଲଗେଇକି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛି ବିଭିନ୍ନ ମୁଦ୍ଦାରେ ଆଜି ଦେଖନ୍ତୁ ଗୋଟେ ସୁଚିନ୍ତିତ ଭାବରେ ଯୋଜନା କରିକି ମୋତେ ସସ୍ପେଣ୍ଡ କରାଗଲା କାହିଁକି ନା ସତ କଥା କହିଲି ତା ପୂର୍ବରୁ ଯେତେବେଳେ କଂଗ୍ରେସ ଭବନରେ ଗଣ୍ଡଗୋଳ ଭଙ୍ଗାରୁଜା ଏଇ ସଭାପତି ଏବଂ ପ୍ରଭାରୀଙ୍କ ଉପସ୍ଥିତି ରହିଥିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ପୁରା ସିଧାସଳଖ ତାଙ୍କୁ ମଧ୍ୟ ଟିକେଟ୍ ମଧ୍ୟ ଦେଇଥିଲେ ଯଦି ଦଳରେ ରହି ସତ କଥା କହିବା ଭୁଲ କେବଳ ଆମେ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ବିଜେପି ଏଗେନ୍ଷ୍ଟରେ ଯାହା ଭୁଲ ଲେଖିବୁ କହିବୁ ଆମ ଦଳ ଭିତରେ ଚାଲିଥିବା ଯୋଗ ଇଲିଗାଲି ଜିନିଷକୁ ଆମେ ବିରୋଧ କରିବୁ ନାହିଁ ଯେତେବେଳେ ନିଜ ଘରର ଶତ୍ରୁମାନେ ଯେଉଁମାନେ ଅଛନ୍ତି ବିଜେଡ଼ି ସହିତ ବିକ୍ରି ହୋଇଛନ୍ତି ସେମାନଙ୍କ ବିଷୟରେ ଯଦି କହିବା ଭୁଲ ତାହେଲେ ମୋତେ ୱିଦାଉଟ୍ ସୋ କୋର୍ସ ନୋଟିସ୍ରେ କେମିତି ନିଲମ୍ବନ କରାଗଲା ପ୍ରଥମ ପ୍ରଶ୍ନ ଦ୍ୱିତୀୟ ପ୍ରଶ୍ନ ମୁଁ ଆଜି ପଚାରିବାକୁ ଆସିଛି କେମିତି ଗୋଟେ ପ୍ରୋଟୋକଲ୍ ହିସାବରେ ଯଦି ଜଣେ ନ୍ୟାସନାଲ୍ ସେକ୍ରେଟେରୀ ଇନଚାର୍ଜ ସେ ଜୁନିୟର୍ ହେଉଛନ୍ତି ଗୋଟେ ରାଜ୍ୟ ସଭାପତି ପଦବୀଠୁ ସେ କେମିତି ମୋତେ ସସ୍ପେଣ୍ଡ କଲେ ଏଇଟା ହେଉଛି ଦ୍ୱିତୀୟ କଥା ଆପଣ ଦେଖିଥିବେ ଯୁବ କଂଗ୍ରେସର ନାଟକବାଜି ଚାଲିଥିଲା ଯୁବ କଂଗ୍ରେସର ନାଟକବାଜି ଚାଲିଥିଲା ଏ PCC ସଭାପତି ଯେଉଁ କମିଟି କରିଥିଲେ ତାକୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଇନଚାର୍ଜ ଆସିଥିଲେ ଯୁବ କଂଗ୍ରେସ ସିଏ ମଧ୍ୟ ସିଧା କହିଥିଲେ ଯୁବ କଂଗ୍ରେସର କୌଣସି କର୍ମକର୍ତ୍ତା ନିଯୁକ୍ତି ମ୍ୟାଟରରେ PCC ହସ୍ତକ୍ଷେପ କରିପାରିବ ନାହିଁ କିନ୍ତୁ ସେହିଭଳି ଭାବରେ ଛାତ୍ର ଯୁବ ସଙ୍ଗଠନକୁ ନଷ୍ଟ କରିଦେବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ କହିବାକୁ ଯେତେବେଳେ ଯାଇଥିଲୁ ଆଜି ଆପଣ ଦେଖନ୍ତୁ ଛାତ୍ର କଂଗ୍ରେସର ନେତାମାନେ ମଧ୍ୟ ଆସିଥିଲେ ଛାତ୍ର କଂଗ୍ରେସର କାର୍ଯ୍ୟାଳୟ ଭିତରକୁ ଚାବି ପକାଇକି ସିଜ୍ କରିଦିଆଯାଇଛି ବୋଲି ଯେଉଁଭଳି ଭାବରେ କହୁଛନ୍ତି ଯଦି ମୋ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ତାହେଲେ ଅନ୍ୟ ଛାତ୍ର ନେତାମାନେ କ'ଣ ଭୁଲ କରିଛନ୍ତି ସେମାନଙ୍କୁ ମଧ୍ୟ କାର୍ଯ୍ୟାଳୟ ଭିତରକୁ ଯିବାକୁ ଦିଆଗଲା ନାହିଁ କହିଲେ ସିଜ୍ ହୋଇଛି ଯଦି PCC ସଭାପତି ସସ୍ପେଣ୍ଡ ହେବେ କଂଗ୍ରେସ ଭବନରେ କ'ଣ ତାଲା ପଡ଼ିବ ଏ ପ୍ରଶ୍ନ ପଚାରୁଛି ଆଉ ଅନ୍ୟାୟ ମୁଁ ସହିବାର ପ୍ରଶ୍ନ ଉଠୁନି ମୁଁ ଯେତେବେଳେ ଯାଇଥିଲି ମୁଁ ଜଣାଇବା ପାଇଁ ସେଠି ମଧ୍ୟ କିଛି ଲୋକ ଥିଲେ ଗୁଣ୍ଡା ଶ୍ରେଣୀୟ ଲୋକ ସେ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଥିଲେ ସେ ଜାଗାରେ ଆଉ ମୁଁ ତାଙ୍କୁ କହିଥିଲୁ ଆମେ ଆସିଛୁ ଆମେ କଂଗ୍ରେସ ଦଳର ପିଲା କଂଗ୍ରେସ ଆମ ପରିବାର କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ କଂଗ୍ରେସ ଦଳ ହେଉଛି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଆମେ ତାଙ୍କ ସିପାହୀ ଆଉ ଏ ଦଳରେ ଆମେ ଅଛୁ ଆଗକୁ ମଧ୍ୟ ରହିବୁ ସତ ପାଇଁ ଲଢ଼େଇ କରିଛୁ ଆଗକୁ ମଧ୍ୟ କରିବୁ ଯିଏ ଯୋଜନା କରିଛନ୍ତି ଯିଏ ଡୁପ୍ଲିକେସି କରିକି ଜଣେ ଛାତ୍ର ନେତାକୁ ୱିଦାଉଟ୍ ସୋ କୋର୍ସ ନୋଟିସ୍ରେ ଯେଉଁ ସସ୍ପେଣ୍ଡ କରିବାର ଡ୍ରାମା ଗୋଟେ ଫେକ୍ ସସ୍ପେନ୍ସନ୍ ଯିଏ ବସେଇଛନ୍ତି ଏବଂ ଲୋକଙ୍କ ନଜରରେ ମୋ ଭଳିଆ ଗୋଟେ ଛାତ୍ର ନେତା ସହିତ ଯିଏ ଖେଳିଛନ୍ତି ମୋ ମାନସିକ ଅବସ୍ଥାରେ ମଧ୍ୟ ଭାଙ୍ଗି ପଡ଼ିଲା ଭଳିଆ ମୋତେ ଯେଉଁ ସିଚୁଏସନ୍ କ୍ରିଏଟ୍ କରିଛନ୍ତି ଆପଣମାନେ ଭଲସେ ଜାଣିଛନ୍ତି କିଏ ଷଡ଼ଯନ୍ତ୍ର କରିଛନ୍ତି ଆ ପୂର୍ବରୁ କିଏ ମଧ୍ୟ ଷଡ଼ଯନ୍ତ୍ର କରିଥିଲେ ଯୁବ କଂଗ୍ରେସକୁ ନଷ୍ଟ କରିବା ପାଇଁ ସତ ଘଟଣା କହିବି କେବଳ PCC ସଭାପତିଙ୍କ ବିଷୟରେ ମୁଁ କଥା ଉଠାଉ ନାହିଁ ମୁଁ ଉଠାଉଛି କଂଗ୍ରେସ ଦଳରେ ଥିବା କଂଗ୍ରେସକୁ କ୍ଷତିଗ୍ରସ୍ତ କରୁଥିବା ବହୁତ ନେତା ଆଉ ମୁଁ କଥା ହୋଇସାରିଲା ପରେ ଆପଣଙ୍କ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେବି